ସବୁ ଗୁରୁଭାଇ ମାଆମାନଙ୍କୁ ମୋର ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଜଗତଜନନୀ ବଡ଼ମାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ଆଜି ଠାକୁରଙ୍କ ବିଷୟରେ କିଛି କହିବି। ବିଷୟ ନାମ ହେଉଛି ନାମ ଧ୍ୟାନ ଇଷ୍ଟଭୂତି। ଆସନ୍ତୁ ଆରମ୍ଭ କରିବା ନିତ୍ୟକର ନାମ ଧ୍ୟାନ। ଶ୍ରୀ ଶ୍ରୀ ଠାକୁର ହଠାତ୍ କହିଲେ, ଦେଖନ୍ତୁ, ଯେଉଁ ଜିନିଷ ଆପଣମାନେ ପାଇଛନ୍ତି ଭଲ କରି ଅନୁଶୀଳନ କରନ୍ତୁ। ସେ ବଡ଼ ସଜା ମାଲ। କରିଲେ ହାତେ ହାତେ ଫଳ। ଅବଶ୍ୟ ଫଳ ଲୋଭରେ କିଛି କରିବାକୁ ଯିବେନି। ନାମ ଧ୍ୟାନ ନିଶା ଭଳି ଚଲେଇ ଯାଆନ୍ତୁ। ଗୋଟେ ଦିନ ବି ବାଦ୍ ଦେବେନି। ନିୟମିତ ବସିବା, ନିୟମିତ କରିବା, ଏହା ଖୁବ୍ ଭଲ। ଭଲ ନ ଲାଗିଲେ ବି କରିବା ଭଲ। କରୁ କରୁ ରସ ଜମି ଉଠେ। ନିଜ ଭଳି କରି ଅନୁଭବ ନ କରିଲେ ମଣିଷର ପ୍ରତ୍ୟୟ ପକ୍କା ହୁଏନା। ନାମ ଯେତେ କରିବା, କାମଧନ୍ଦା ବି ସେତେ ଭଲ କରି କରିପାରିବା। ଉତ୍ସାହ ଓ ଉଦ୍ଦୀପନା ଓ ଶକ୍ତିର ଅଭାବ ବୋଧ କରିବେନି। ଅନେକ ଅଛନ୍ତି, ନାମ କରୁ କରୁ ଅଭିଭୂତ ହୋଇପଡ଼ନ୍ତି। କୌଣସି କାମଧନ୍ଦାରେ ମନ ଦେବାକୁ ଚାହାନ୍ତିନି। ତା କିନ୍ତୁ ଭଲ ନୁହେଁ। ଏଥିରେ କିଛିଦିନ ପରେ ମଣିଷ ନିଥର ହୋଇପଡ଼େ। ନାମ ଧ୍ୟାନ ଅନୁଭୂତି ଇତ୍ୟାଦି ବେପାରର ବି ଅଗ୍ରଗତି ଥମିଯାଏ। ଚଡ଼ାରେ ଲାଖିଯିବା ଭଳି ହୁଏ। କିନ୍ତୁ ନାମ ଧ୍ୟାନ ଓ କାମଧନ୍ଦା ଯେଉଁମାନେ ନିତ୍ୟ ନିୟମିତ କରିଯାଆନ୍ତି, ସେମାନଙ୍କର ଆତ୍ମନିର୍ଣ୍ଣତ ପକ୍ଷେ ସୁବିଧା ହୁଏ। ସଂଘାତ ଭିତରେ ନ ପଡ଼ିଲେ ନିଜର ଦୋଷ ଦୁର୍ବଳତାଗୁଡ଼ିକ ଧରା ପଡ଼େନା। ଆଉ କର୍ମକ୍ଷେତ୍ରରେ ବାସ୍ତବରେ ସେଗୁଡ଼ିକ ସଂଶୋଧନ କରିବା ଛଡ଼ା ମନେ ମନେ ସଂଶୋଧନ କରିଲେ ହେବନି। ତେଣୁ ଯଜନ, ଯାଜନ, ଇଷ୍ଟବୁତ୍ତି ଏଗୁଡ଼ିକ ସମାନ ତାଳରେ ତ କରିବେ ହିଁ, ତା ଛଡ଼ା ଆପଣମାନଙ୍କୁ ଯାହା ଯେତେବେଳେ ଯାହା କରିବାକୁ କହେ, ତାହା କଣ୍ଟାଏ କଣ୍ଟାଏ କରିବାକୁ ଚେଷ୍ଟା କରିବେ। ଜଣେ କହିଲେ, ଅଳ୍ପ ସମୟରେ ଚେଷ୍ଟାରେ ଯାହା ସିଦ୍ଧ ହୁଏ, ତାହା କରିବାକୁ ଆମେମାନଙ୍କୁ ଏତେ ଅଟକାଏନା। କିନ୍ତୁ କ୍ରମାଗତି ନେଇ କିଛି କରିଚାଲିବା ଅନେକ ସମୟରେ ଆମମାନଙ୍କ ଧାତୁରେ କୁଳାଏନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭଲ ପାଇବାରେ ଯେଉଁଠାରେ କ୍ରମାଗତି, ସେଠାରେ ମା' ଯେ ସନ୍ତାନକୁ ମଣିଷ କରି ତୋଳେ, ତା ପଛରେ ତାକୁ ଦିନ ପରେ ଦିନ, ବର୍ଷ ପରେ ବର୍ଷ କ୍ରମାଗତି କି କଠୋର ପରିଶ୍ରମ ହିଁ କରିବାକୁ ହୁଏ। ପୁଅ ହଗେ, ମୂତେ, କାନ୍ଦେ, ବିରକ୍ତ କରେ। ରୋଗ ଭୋଗ କ୍ଷୁଧା ଲାଗିଲେ ତାକୁ ଖାଇବାକୁ ହୁଏ। ସମୟ ମତ ତାକୁ ଲୁଗାପଟା ପିନ୍ଧାଇବାକୁ ହୁଏ। ତେଲ ଲଗାଇ ଦେବାକୁ ହୁଏ, ସ୍ନାନ କରାଇବାକୁ ହୁଏ। ପ୍ରତିଟି ମୁହୂର୍ତ୍ତରେ ତା ପ୍ରତି ନଜର ଦେଇ ଚାଲିବାକୁ ହୁଏ। ତେବେ ସେ ବଞ୍ଚି ରହେ, ବଡ଼ ହୁଏ। ମା'ର ସେବାରେ ଏହି କ୍ରମାଗତି ଯଦି ନଥାନ୍ତା, ତାହେଲେ କ'ଣ ଶିଶୁ ମଣିଷ ହୋଇପାରନ୍ତା? ମହତ କିଛି ପାଇବାକୁ ହେଲେ ତେଣୁ ଅନୁରାଗର ସହିତ, ଧୈର୍ଯ୍ୟର ସହିତ ତା'ର ପାଇଁ ପରିଶ୍ରମ କରିବାକୁ ପଡ଼େ। ଆଉ କରି କରି ଏହି ଅଭ୍ୟାସ ପାଚି ଉଠେ। ସେତେବେଳେ ଯାହା ହାତରେ ନିଏ ତା ସମାଧାନ ନ କରି ରହିପାରେନା। ମା' କଥା କହୁଥିଲି। ତା'ର ଏହି ଟାଣ ଏତେ ଦୂର ପ୍ରଖର ଯେ ନିଦ ମଧ୍ୟରେ ପର୍ଯ୍ୟନ୍ତ ସେ ସଜାଗ ଥାଏ। ଭଲ ପାଇବାରେ ଏପରି ଚେତନା ବଢ଼ିଯାଏ, ତା ଆଖି, କାନ, ନାକ, ଦେହରେ ଚମଡ଼ା, ଜିହ୍ନା ପ୍ରତ୍ୟେକଟା ଇନ୍ଦ୍ରିୟ ହିଁ ସଜାଗ ଓ ଷାଡ଼ପ୍ରବଣ ହୋଇଉଠେ। କିଛି ହିଁ ତା'ର ଚେତନାକୁ ଏଡ଼ାଇ ଯାଏନା। ମୁଁ ଯେ ଏଠାରେ ବସିଥାଏ, ମୋର ସବୁ ଦିଗରେ ନଜର ଥାଏ। କୋଉଠି କିଏ ଯାଏ ଆସେ, କ'ଣ କରେ, କୋଉଠି କେଉଁ ଶବ୍ଦଟା ହୁଏ, କେଉଁଠାରୁ କେଉଁ ଗନ୍ଧଟା ଆସେ, କିଏ କି ମତଲବ ନେଇ ବୁଲେ, ମୋର ସବୁ ଦିଗରେ ଲକ୍ଷ୍ୟ ପଡ଼େ। ଏହି ନଜର କିନ୍ତୁ ଆପଣମାନଙ୍କର ମଧ୍ୟରେ ଦେଖିବାକୁ ପାଏନା। ନାମ ଧ୍ୟାନ ଯେତେ ଅତୁଟ ଅନୁରାଗ ନେଇ କରିବେ, ସେତେ ହିଁ ଦେଖିବେ ଚଳନା ସଜାଗ ଓ ବୁଦ୍ଧି ବିବେଚନା ବଢ଼ିବ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଆଜିର ଠାକୁରଙ୍କ ବାଣୀ ଏଇଟା ଶେଷ ହେଉଛି। ବିଶେଷ କରି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ଜୟଗୁରୁ।